ପୂର୍ବୀ ଆଜି ଜୀବନଙ୍କ ଦେହରେ ନିଆଁ ଲଗାଇଦେବେ। ହଁ ଦର୍ଶକ ବନ୍ଧୁ, ଉଆସରେ କେହି ନଥିବା ସମୟରେ ପୂର୍ବୀ ଗୋଟେ ବାଲ୍ଟିରେ କେମିକାଲ ଆଣିକି ଜୀବନଙ୍କ ସୋଫା ପାଖକୁ ଆସୁଛନ୍ତି। ଆଉ ପୂର୍ବୀ ମନେ ମନେ କହୁଛନ୍ତି, ଆଜି ମୁଁ ଜୀବନର ଚିହ୍ନବର୍ଣ୍ଣ ସବୁ ଉଡ଼େଇଦେବି। ଏମିତି କହିକି ପୂର୍ବୀ ଜୀବନଙ୍କର ସୋଫାକୁ ସେ କେମିକାଲରେ ପୋଛୁଛନ୍ତି। ଆଉ ସେହି ସମୟରେ ଜ୍ୟୋତି ଆସି ପୂର୍ବୀଙ୍କୁ କହୁଛନ୍ତି, ତୁ ଏଠି କ'ଣ କରୁଛୁ? ଆଉ ପୂର୍ବୀ ଜ୍ୟୋତିଙ୍କୁ ମିଛରେ କହୁଛନ୍ତି, ମୁଁ ଏଠିକି ସଫା କରିବା ପାଇଁ ଆସିଛି। କିନ୍ତୁ ଜ୍ୟୋତି ପୂର୍ବୀଙ୍କୁ କହୁଛନ୍ତି, ତୋର ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ତୁ ଏଠି କ'ଣ କରୁଛୁ? ଦେଖ, ମୁଁ ତତେ ଭଲରେ ଭଲରେ ପଚାରୁଛି, ମତେ ତୁ ସତ କହ, କ'ଣ କରୁଛୁ? ଏମିତି କହିକି ଜ୍ୟୋତି ପୂର୍ବୀଙ୍କର ହାତକୁ ମୋଡ଼ିକି ଧରୁଛନ୍ତି। ଆଉ ସେହି ସମୟରେ ଜ୍ୟୋତିଙ୍କୁ ବହୁତ ଜୋରେ ଗ୍ୟାସ୍ ହେଉଛି। ଆଉ ଜ୍ୟୋତି କହୁଛନ୍ତି, ଏମିତି ଗ୍ୟାସ୍ କୋଉଠୁ ଆସୁଛି? ଆଉ ପୂର୍ବୀ ମନେ ମନେ କହୁଛନ୍ତି, ଜ୍ୟୋତି ଯଦି ଜାଣିଯାଏ ମୁଁ ସୋଫାରେ କେମିକାଲ ଢାଳିଛି ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ଠିକ୍ ସେହି ସମୟରେ ପବନ ଆସି ଜ୍ୟୋତିଙ୍କ ପାଖରୁ ପୂର୍ବୀଙ୍କୁ ରକ୍ଷା କରୁଛନ୍ତି। ଆଉ ତାପରେ ପବନ କହୁଛନ୍ତି, ଭାଉଜ, ପୂର୍ବୀଟା ବିଚରା ନିରୀହଟା, ସିଏ କାହିଁ କାହାର କ୍ଷତି କରିବାକୁ ଚାହିଁବ? ଭାଉଜ, ମତେ ଲାଗୁଛି ତମର କିଛି ଭ୍ରମ ହେଇଛି। ଆଚ୍ଛା ଭାଉଜ, ଚାଲ ଆମେ ପୂଜା ପାଇଁ ରେଡି ହବା। ପବନଙ୍କ କଥା ଶୁଣି ଜ୍ୟୋତି ସେଠାରୁ ଚାଲି ଆସୁଛନ୍ତି। ଆଉ ପୂର୍ବୀ ପୁଣି ଥରେ ସୋଫାକୁ କେମିକାଲରେ ପୋଛୁଛନ୍ତି। ତେବେ ଦର୍ଶକ ବନ୍ଧୁ, ପୂର୍ବୀ ଆଜି କ'ଣ ଜୀବନକୁ ନିଆଁରେ ଜଳେଇ ଦେବେ କି ନା ଜ୍ୟୋତି ଜୀବନଙ୍କର ରକ୍ଷା କରିବେ?